ପରିଶ୍ରମର ଫଳ। ଗାଁଟିର ନାଁ ଶ୍ୟାମପୁର। ସେହି ଗାଁରେ ବୁଢ଼ୀଟିଏ ନିଜର 25 ବର୍ଷର ପୁଅ ସହ ରହୁଥିଲେ। ପୁଅଟି ଭାରି ଅଳସୁଆ ଥିଲା। ବୁଢ଼ା ଚାଷ କରି ଯାହା ଅମଳ କରୁଥିଲା ସେଇଥିରେ ତା ପରିବାର ଚଳୁଥିଲା। ଦିନକୁ ଦିନ ବୁଢ଼ାଟିର ବୟସ ବଢ଼ି ବଢ଼ି ଯାଉଥିଲା। ସେ ଆଉ ଆଗ ଭଳି ପରିଶ୍ରମ କରିପାରୁନଥିଲା। ଦିନେ ବୁଢ଼ାର ଦେହ ଭାରି ଅସୁସ୍ଥ ହେଲା। ସେ ଆଉ ବିଲକୁ ଯାଇପାରିଲା ନାହିଁ। ବୁଢ଼ା ବୁଢ଼ୀକୁ ପାଖକୁ ଡାକି କହିଲା ଯେ, ମୋର ବୟସ ହୋଇଗଲାଣି, ଏଣିକି ମୁଁ ଆଉ କାମ କରିପାରିବି ନାହିଁ। ମୋର ପୁଅ ପାଇଁ ଭାରି ଚିନ୍ତା। ଆସିକି 25 ବର୍ଷ ହେଲାଣି, ଏପର୍ଯ୍ୟନ୍ତ କୁଟା ଖଣ୍ଡକ ମଧ୍ୟ ଦିଖଣ୍ଡ କଲା ନାହିଁ। ବୁଢ଼ୀ ତା ପୁଅକୁ ଡାକି ଏକଥା ଜଣାଇଲା, କିନ୍ତୁ ପୁଅ ଏସବୁ କଥାକୁ ଖାତିର କଲା ନାହିଁ। ଦିନେ ବୁଢ଼ା ପୁଅକୁ ପାଖକୁ ଡାକି କହିଲା, ପୁଅ, ଆମ ବିଲରେ କିଛି ଗୁପ୍ତଧନ ପୋତା ହୋଇକି ରହିଛି। ତୁ ଯାଇକି ସେସବୁ ଖୋଳିକି ଆଣ। ଧାନ କଥା ଶୁଣି ପୁଅର ଲୋଭ ବଢ଼ିଲା। ସେ ବିଲକୁ ଯାଇ ଖୋଳିବା ଆରମ୍ଭ କଲା, କିନ୍ତୁ କିଛି ପାଇଲା ନାହିଁ। ବିଚରା ନିରାଶ ହୋଇ ଘରକୁ ଫେରିଲା। କିଛି ଦିନ ଗଲା ପରେ ବର୍ଷା ହେଲା। ପୁଅ ଭାବିଲା, ମାଟି ତ ଖୋଳି ଦେଇଛି, ଯାଉଛି ବିଲରେ କିଛି ବିହନ ନେଇ ବୁଣି ଆସିବି। ସେ କିଛି ବିହନ ନେଇ ଜମିରେ ବୁଣିଦେଲା। କିଛି ଦିନ ଗଲା ପରେ ସେ କ୍ଷେତକୁ ଯାଇ ଯାହା ଦେଖିଲା, ସେଥିରେ ତାର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେ ଦେଖିଲା ଯେ ବିଲ ଶସ୍ୟରେ ପୂର୍ଣ୍ଣ ହୋଇଯାଇଛି। ସେ ଭାବିଲା, ବାପା ଯାହା କହୁଥିଲେ ଠିକ୍ କହୁଥିଲେ। ପ୍ରକୃତରେ ଏଇଟା ହିଁ ହେଉଛି ଗୁପ୍ତଧନ। ତାକୁ ଅନୁତାପ ହେଲା ଯେ ପରିଶ୍ରମ କେବେ ବୃଥା ଯାଏ ନାହିଁ। ସେ ଫସଲ କାଟିକି ଘରକୁ ନେଇ ଆସିଲା। ସେହିଦିନ ଠାରୁ ସବୁଦିନ ସେ ବିଲକୁ କାମ କରିବା ପାଇଁ ଗଲା। ବୁଢ଼ା, ବୁଢ଼ୀ ଓ ପୁଅ ତିନିଜଣ ଖୁସିରେ ଚଳିଲେ। ଏହି ଗପରୁ ଆମେ ଏହା ଶିକ୍ଷା କରିଲେ ଯେ ପରିଶ୍ରମ କେବେ ବି ବୃଥା ଯାଏ ନାହିଁ। ଏହାର ଫଳ ଦିନେ ନା ଦିନେ ନିଶ୍ଚୟ ମିଳିଥାଏ।